ଚାଲନ୍ତୁ ଆଜି ଜାଣିବା ବାବା ଧବଳେଶ୍ୱରଙ୍କ ଅଦ୍ଭୁତ ଲୀଳାର କାହାଣୀ। ଅନେକ ଦିନର ତଳର କଥା, ଏକ ଗରିବ ଯୁବକ ଖାଇବାକୁ ନ ପାଇ ଗାଁରୁ ଏକ କଳା ବାଛୁରୀ ଚୋରି କରୁଥିଲା। ବାଛୁରୀ ଚୋରି କରୁଥିବା ସମୟରେ ଗାଁ ଲୋକ ତାକୁ ଦେଖିଦେଲେ ଆଉ ତା ପଛରେ ଗୋଡାଇଲେ। ସେଇ ଚୋରଟି ଧାଇଁ ଧାଇଁ ଯାଇ ମହାନଦୀ କୂଳରେ ଥିବା ଏକ ପୁରୁଣା ଶିବ ମନ୍ଦିରରେ ପଶିଗଲା ଆଉ ତାର କବାଟଟି ବନ୍ଦ କରି ସେଠାରେ ଲୁଚି ରହିଲା। ତା ପଛେ ପଛେ ଗାଁ ଲୋକ ସେଠାରେ ପହଞ୍ଚିଗଲେ। ହେ ମହାଦେବ, ମୁଁ ଅପରାଧୀ, ଦୟା କରନ୍ତୁ, ମୋତେ ରକ୍ଷା କରନ୍ତୁ, ଆଉ ମୁଁ କେବେ ବି ଏମିତି ଦୋଷ କରିବି ନାହିଁ। ମହାଦେବ କୈଳାସରେ ନିଜ ଭକ୍ତର ଡାକ ଶୁଣି ଏକ ସାଧୁ ବେଶରେ ସେ ମନ୍ଦିର ପାଖରେ ପହଞ୍ଚିଲେ। ହେ ଗ୍ରାମବାସୀ, କାହିଁକି ଏତେ ଆକ୍ରୋଶ? କ'ଣ ଘଟିଛି ଏଠାରେ? ହେ ସନ୍ନ୍ୟାସୀ ବାବା, ଭିତରେ ଗୋଟେ ଚୋର ଲୁଚିଛି, ଆମର କଳା ବାଛୁରୀ ସହିତ ଲୁଚିଛି। ତ ଠିକ ଅଛି, ମୁଁ ଭିତରକୁ ଯାଇ ଦେଖିବି ସତ୍ୟ କ'ଣ ପ୍ରକୃତରେ। ସନ୍ନ୍ୟାସୀ ରୂପଧାରୀ ମହାଦେବ ମନ୍ଦିର ଭିତରେ ପ୍ରବେଶ କରି ସେହି କଳା ବାଛୁରୀର ରଙ୍ଗକୁ ଧଳାରେ ପରିବର୍ତ୍ତନ କରିଦେଇଥିଲେ। ହେ ଗ୍ରାମବାସୀ ମାନେ, ଆପଣମାନେ ଦେଖନ୍ତୁ, ଏଠି କଳା ବାଛୁରୀ ନାହିଁ, ଏଠି ଧଳା ବାଛୁରୀଟେ ଅଛି। ତ ଆପଣମାନେ ଏଇ ପିଲାଟାକୁ ଛାଡ଼ି ଦିଅନ୍ତୁ, ତାକୁ ଦଣ୍ଡ ଦିଅନ୍ତୁ ନାହିଁ। ନିଜର ଭକ୍ତକୁ ବଞ୍ଚାଇବା ପରେ ସେଠାରୁ ମହାଦେବ ଅନ୍ତର୍ଧାନ ହୋଇଗଲେ। ପରେ ଚୋର ଆସି ମହାଦେବଙ୍କ ମହିମା କହିଲା। ସେ କହିଲା କିପରି ମହାଦେବ କଳା ବାଛୁରୀକୁ ଧଳା ବାଛୁରୀ କରି ତା ଜୀବନ ବଞ୍ଚାଇଲେ। ମହାଦେବଙ୍କ ଏହି ମହିମା ଶୁଣି ଗ୍ରାମବାସୀମାନେ ଆଶ୍ଚର୍ଯ୍ୟ ହୋଇଗଲେ। ମହାଦେବ କଳା ବାଛୁରୀ ଧଳା ବାଛୁରୀ କରିଥିବା ଚମତ୍କାରକୁ ଦେଖି ସେହି ଦିନଠାରୁ ଭଗବାନ ଶିବଙ୍କ ନାମ ହେଲା ଧବଳେଶ୍ୱର। ଏହି ଦିନକୁ ପ୍ରତିବର୍ଷ କାର୍ତ୍ତିକ ମାସରେ ବଡ଼ ଓଷା ଭାବେ ଏଠା ପାଳନ କରାଯାଇଥାଏ।